ଆଜି ଆମେ ଏକ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ବଉଳା ଗାଈ। ଜଙ୍ଗଲ ପାଖକୁ ଲାଗି ଗୋଟିଏ ଗାଁ। ସେ ଗାଁରେ ବଉଳା ନାମକ ଏକ ଗାଈ ଥିଲା। ତାର ଗୋଟିଏ କୁନି ବାଛୁରୀ ଥିଲା। ବଉଳା ପ୍ରତ୍ୟେକ ଦିନ ତାର କୁନି ବାଛୁରୀକୁ ଗୁହାଳେ ଛାଡ଼ି ଜଙ୍ଗଲକୁ ଯାଉଥିଲା। ସଞ୍ଜ ବେଳକୁ ଫେରି ଆସି ତା ବାଛୁରୀକୁ କ୍ଷୀର ପିଉଥିଲା। ଦିନେ ବଉଳା ଜଙ୍ଗଲରୁ ଚରି ଫେରୁ ଫେରୁ ରାତି ହୋଇଗଲା। ସେ ଫେରିବା ବାଟରେ ବାଘ ମାମୁଁକୁ ଦେଖିଲା। ବାଘ ମାମୁଁ ଦେଖି କହିଲା, "ଏ ବଉଳା, ମୁଁ ତତେ ଆଜି ଖାଇବି।" ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା। ଡର ଡର କଣ୍ଠରେ ବିକଳ ହୋଇ କହିଲା, "ମାମୁଁ, ସଞ୍ଜ ହୋଇଗଲାଣି। ଘରେ ମୋର କୁନି ବାଛୁରୀ ଅଛି। ସେ ସକାଳୁ କିଛି ଖାଇନାହିଁ। ଭୋକରେ କାନ୍ଦୁଥିବ। ମତେ ଛାଡ଼ି ଦିଅ, ମୁଁ ଯାଇ ତାକୁ କ୍ଷୀର ଖୁଆଇ ଦେବି। ତାପରେ ଆସିବି। ଆସିଲେ ତୁମେ ମତେ ଖାଇବ।" ବଉଳା କଥାକୁ ଶୁଣି ବାଘ ମାମୁଁ ହସିଲା ଆଉ କହିଲା, "ନା ନା, ତୁ ମିଛ କହୁଛୁ। ତତେ ଛାଡ଼ିଦେଲେ ତୁ ଆଉ ଆସିବୁ ନାହିଁ। ମୁଁ ତତେ ଏବେ କେମିତି ଖାଇବି?" ବଉଳା କହିଲା, "ବାଘ ମାମୁଁ, ମୁଁ ସତ କହୁଛି। ନିଶ୍ଚୟ ଫେରି ଆସିବି। ଆସିଲେ ତୁମେ ମତେ ଖାଇବ।" ବଉଳା କଥା ଶୁଣି ବାଘ ମାମୁଁ ରାଜି ହୋଇଗଲା। ବଉଳାକୁ ଘରକୁ ଯିବାକୁ କହିଲା। ବଉଳା ଘରକୁ ଫେରିଲା। ତା କୁନି ବାଛୁରୀକୁ ବହୁତ ଗେଲ କଲା, କ୍ଷୀର ପିଆଇ ଦେଲା। ତାପରେ ଜଙ୍ଗଲରେ ଥିବା ବାଘ ମାମୁଁ ପାଖକୁ ଫେରି ଆସିଲା। ବାଘ ମାମୁଁ ବଉଳା ବାଟକୁ ଚାହିଁ ରହିଥାଏ। ବଉଳା ସତକୁ ସତ ଫେରି ଆସିବା ଦେଖି ତା ମନରେ ଦୟା ଆସିଲା। ସେ କହିଲା, "ବଉଳା, ତୁ ସତ କହିଛୁ। ନିଜ କଥା ରଖିଥିବାରୁ ମୁଁ ତତେ ଛାଡ଼ିଦେଲି। ଯା, ତୋ ବାଛୁରୀ ସାଥିରେ ଖୁସିରେ ରହିବୁ।" ବଉଳା ଖୁସିରେ ଘରକୁ ଫେରି ଆସିଲା। ତା କୁନି ବାଛୁରୀକୁ ଗେଲା କଲା ଓ ତା ସହିତ ଖୁସିରେ ରହିଲା। ପିଲାମାନେ, ଏ ଗପରୁ କଣ ଶିଖିଲ? ସର୍ବଦା ସତ କହିବା ଉଚିତ।